ବାବା ଗୁଡାଙ୍କ ଉପରେ ଏତେ ବିଶ୍ୱାସ ରଖିବା ଉଚିତ। ଆମେ କର୍ତ୍ତବ୍ୟକୁ ହିସାବ ରଖ, କର୍ତ୍ତବ୍ୟ ହେଉଛି ଡ୍ୟୁଟି, ଡ୍ୟୁଟି ହେଉଛି ଭଗବାନ। ତମେ ଡ୍ୟୁଟି ଠିକ୍ ଭାବେ କର, ଭଗବାନ ତମ କଥା ବୁଝିବେ। ଏ ବାବା ଫାବା ଏ ଯୋଉ ଖଣ୍ଡିଗିରି ବାବା ପାଦ ତଳେ ରଖୁଥିଲେ ତୁଳସୀ, ମହାପାପ। ଆମେ ତମ ଜରିଆରେ ଯେତେବେଳେ ବୋବେଇଲୁ, ପୋଲିସ ରେଡ୍ କଲେ, ସେ ବାପ ପୁଅ କୁଆଡ଼େ ଫେରାର ହେଇଯାଇଛନ୍ତି। ହଁ, ସବୁ ବାହାରୁଛି ଭିତରୁ, ଯେଉଁଗୁଡ଼ା ୟୁଜ୍ କରୁଥିଲେ, ଏ ଝିଅଙ୍କ ଚଡ଼ି, ଝିଅଙ୍କ ବେଷ୍ଟାଇଟ୍, ଝିଅଙ୍କ ବ୍ଲାଉଜ୍, ଝିଅଙ୍କ ସାୟା।